ଗୁଡ୍ ମର୍ଣ୍ଣିଂ, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀକୁ। ଆଉ ଆଜି ହେଉଛି ସୋମବାର, ତ ମୋର ତ ଗାଧୁଆ ପାଧୁଆ ସରିଛି, କିନ୍ତୁ ଆଜି ଆମ ଘରେ ମାନେ ଚାଉଳ ଗୋଟେ ବି ନାହିଁ। ତ ଏବେ ମୁଁ ଯିବି, ଏଇଠି ତ ପାଖରେ ମାର୍କେଟ, ମୁଁ ଯିବି ଏବେ ଚାଉଳ ଆଣିବା ପାଇଁ, ତାପରେ ଯାଇକି ଆଜି ଆମର ଭାତ ହେବ। ତ ମୁଁ ଏବେ ସେଇଥିପାଇଁ ଟିକେ ରେଡ଼ି ହୋଇଯାଇଛି ଯିବି ବୋଲି। ଆଉ ତନିସାର ବି ଆସିବା ଟାଇମ୍ ହୋଇଗଲାଣି, ତ ତା ଭାବୁଛି ମୁଁ ତା ସହିତ ଏକାଥରେ ଯିବି। ଆସିଲେ ଯାଇକି ଯାହା ଆଜି ଆମର ହେବ, ତ ହଜବେଣ୍ଡ ବି ଆଜି ଘରେ ଅଛନ୍ତି, ଘରେ ମାନେ ଆଜି ଅଫିସ୍ ଯାଇନାହାନ୍ତି, କିନ୍ତୁ ସିଏ ତାଙ୍କର କାମ ଅଛି ଯାଇଛନ୍ତି, ସିଏ କ'ଣ ଟିକେ ବ୍ୟାଙ୍କ ଯାଇଛନ୍ତି, ତ ସିଏ ଆସିଲେ ଖାଇବେ। ଦେଖିଲା ବେଳକୁ ଆଜି ଆମର ରୋଷେଇ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତ ଜଲ୍ଦି ଜଲ୍ଦି ହେଇଯିବ, ଘଣ୍ଟାଟେ ଭିତରେ ତ ହେଇଯିବ। ଆଜି ତ ସୋମବାର, ସେମିତି ବି ବେଶୀ କିଛି ବନେଇବାର ନାହିଁ, ତ ଭେଜ୍ରେ ହିଁ ଯାହା କିଛି ହେବ। ତ ଏବେ ମୁଁ ଚାଉଳ ଆଣିସାରେ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଆସେ ଆସେ ଗୋରୁକୁଆ, ଆ ଆ ଆ ଆ ମୁଁ ପଳେଇଲି ନହେଲେ ତତେ ଛାଡ଼ିକି। ଚଲ ବୁଢ଼ୀ, ଏଇଠି ମୁଁ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରୁଛି, ତ ଭେଜିଟେବଲ୍ସ ସବୁ ମୁଁ ଏଇଠି ଚପିଂ କରିନେଉଛି ତ ଲଞ୍ଚ ପାଇଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ତ ନୁହେଁ, ରାତି ହେଇଗଲାଣି ବୋଧେ 9:30, ତ ମୋର ଆଜି ଡିନର ପାଇଁ ସବୁ ରନ୍ଧାରନ୍ଧି ସବୁ ସରିଲାଣି। ଆଜି ଆମର ହେଇଛି ପୁରୀ ଆଉ ବୁଟ ଡାଲି ଡାଲମା, ପୁରୀ ଇଏ ଡାଲମା ବୁଟ ଡାଲି ତରକାରୀ। ଆମେ ଏବେ ଡିନର ବି କରିବୁ, ତ ଆଗ ଯାଉଛି ମୁଁ ତନିଷାକୁ ଟିକେ ଖୁଆଇଦେବି, ତାପରେ ଆମେ ବି ଡିନର କରିଦେବୁ। ତ ମୁଁ ଯାଉଛି ଏବେ ତନିଷାକୁ ଖୁଆଇବା ପାଇଁ। ଏବେ ସମସ୍ତେ ଶୋଇଗଲେଣି, ଆଉ ମୁଁ ସବୁ କାମ ସାରିକି ଆସିକି ଏବେ ବସିଛି ଏଇଠି, ତ ଆପଣଙ୍କୁ ମୋର କିଛି ଦେଖାଇବାର ଅଛି। ତ ସିଏ ହେଉଛି କ'ଣ, ଆମେ ଯାଇଥିଲୁ ମେଳା ସନ୍ଡେରେ, ତ ସେ ମେଳାରୁ ଆମେ ବହୁତ କିଛି ଜିନିଷ ବି ସପିଂ କରିଛୁ, ତ ମୁଁ ଭାବିଲି କି ଆପଣଙ୍କ ସହିତ ସେସବୁ ସେୟାର କରିବା କଥା, ସେଇପାଇଁ ମୁଁ ସବୁ ରଖିଛି। ମୁଁ ଆପଣଙ୍କୁ ଦେଖାଉଛି ସବୁ ମୁଁ କ'ଣ କ'ଣ ସବୁ ଆଣିଛି, ତ ବହୁତ କମ୍ ରେଟ୍ରେ ବି ଆମକୁ ମିଳିଗଲା। ତ ମେଳାରୁ ନା ବହୁତ କମ୍ ରେଟ୍ରେ ଟିକେ ମିଳିଯାଏ, ସେଇଥିପାଇଁ ତ ସବୁ ବହୁତ ସାରା ଜିନିଷ ବି ଆଣିଛି, ତ ବହୁତ ଲୋକ ବି ନେଉଥିଲେ। ଆମେ ଭାବିନଥିଲୁ କି ଏତେ ସାରା ଜିନିଷ ଆଣିବୁ ବୋଲି, କିନ୍ତୁ ଦେଖିଲା ପରେ ଇଚ୍ଛା ବି ହେଲା କି ଆଗଥର ବି ଆମେ ଯାଇଥିଲୁ ଥରେ, କିନ୍ତୁ ଏତେ ସାରା ଜିନିଷ ଆଣିନଥିଲୁ, ଅଳ୍ପ ସ୍ୱଳ୍ପ ଜିନିଷ ଆଣିଥିଲୁ, କିନ୍ତୁ କାଲି ଯାଇକି ଆମେ ବହୁତ ସାରା ଜିନିଷ ବି ନେଇକି ଆସିଛୁ। ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଣିଛି। ଫାର୍ଷ୍ଟ ତ ଇଏ ହେଉଛି ତନିସାର ହାର୍ଟ କ୍ଲିପ୍, ତ ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା, ଆଉ ତା'ର ବି ଏଇଟା ଚଏସ୍, ସେ ସେଥିପାଇଁ ଏଇଟା ସେ ଆଣିଛି।
ଦେଲି ଆଉ ମୁଁ କିଛି ଜିନିଷ ୟୁଜ୍ ବି କରିକି ଦେଖିଦେଇଛି ତ ବହୁତ ଭଲ ଏଇଟା ଏଇଟା ଗୋଟେ ନେଇକି ଆସିଛି ମୁଁ ଅନିଅନ୍ କି ଯାହା ବି ହଉ ପଟାଟୋ ସବୁ ଚପିଙ୍ଗ କରିବା ପାଇଁ ବହୁତ ଭଲ ହେଇଛି ଏଇଟା ତ ମୁଁ ଆକୁ ୟୁଜ୍ ବି କରିସାରିଛି ଏହାର ପ୍ରାଇସ୍ ହେଉଛି 100 ଟଙ୍କା ଆଉ ଏଇଟା ହେଉଛି 50 ଟଙ୍କା ଆଉ ଇଏ ତ ବବୁଲ ଜାଣିଥିବେ ତନୁଷ ତାକୁ ସାରି ସାରିଲାଣି ସେ ଆସିଲା ପାଖରୁ ସେ ଏଇଟା ସବୁବେଳେ ତାର ହାତରେ ତାର ଅଛି ତ ଏଇଟା ଗୋଟେ ଆଣିଛି ସିଏ ଏଇଟା ନେଇଥିଲା 20 ଟଙ୍କା ଆଉ ତାର ଇଏ ଗୋଟେ ଏଡ଼େ ମୋଟା ପେନସିଲ୍ଟେ ଗୋଟେ ନେଇକି ଆସିଛି ସିଏ ତ ଶୁଣିଲାନି ଯେମିତି ମୁଁ ଏପଟେ ଜିନିଷ କିଣୁ କିଣୁ ସେ ତା ବାପାଙ୍କୁ ନେଇକି ପଳେଇଛି ସେଇଠୁ ଯାଇକି ସେ ତା ବାପାଙ୍କୁ କହିକି ନେଇକି ଆସି କାହିଁକିନା ମାମା ଟିକେ ପାଟି କରିବ ଆଉ ବାପା ତ କିଛି କହିବେନି ସେଇପାଇଁ ଆକୁ ସିଏ ନେଇକି ଆସିଛି ଆକ୍ଚୁଆଲି ବହୁତ କ୍ୟୁଟ୍ ବି ଲାଗୁଛି ଇଏ ଆଉ ମୋର ଜିନିଷ ଇଏ ହେଉଛି ଦେଖନ୍ତୁ ଇୟରିଂ ଏଇଟା ନା ମୁଁ ଡ୍ରେସ୍ ମ୍ୟାଚିଂରେ ଆଣିଛି ମୋର ଗୋଟେ ବ୍ଲୁ କଲର୍ ଗୋଟେ ଡ୍ରେସ୍ ଅଛି ସେଇଥିପାଇଁ ମୁଁ ଏଇଟା ଆଣିଛି ତ ଦେଖନ୍ତୁ କେମିତି ଲାଗୁଛି ଏଇଟା ଗୋଟେ ଆଉ ଆଣିଛି ଆର ଦାମ୍ ହେଉଛି ସବୁ 20 ଟଙ୍କା ଆଉ ବହୁତ ହାଲକା ତ ମୁଁ ବି ଭାବିଲି କି ଶସ୍ତା ହେଲେ ବି ଭଲ ଅଳ୍ପ ଦିନ ପିନ୍ଧିବା ତ ତାକୁ ପୁଣି ସେ ତ ଯେତେ ଟଙ୍କାରେ କିଣିଲେ ବି ସେ ତ ନଷ୍ଟ ହିଁ ହେବ ଆଉ ବାରମ୍ବାର ପିନ୍ଧିବାକୁ ବି ଭଲ ଲାଗେନି ସେଇଥିପାଇଁ ମୁଁ ଆକୁ ନେଇ ଆସିଛି ଆଉ ଆଉ ଏଇ ଦୁଇଟା ଇଏ ବି 3ଟା କଲର୍ ଅଛି ବ୍ଲୁ ୟେଲୋ ଆଉ ରେଡ୍ ତ 3ଟା ଯାକ ଡ୍ରେସ୍ରେ ବି ପିନ୍ଧି ହେବ ଆକୁ ତ ଏଇଟା ମୋ ହଜବେଣ୍ଡଙ୍କ ପସନ୍ଦ ଏଇଟା ଆଉ ଏଇଟା ଗୋଟେ ଏଇଟା ପିଙ୍କ କଲର୍ର ତ ମୋର ତ ପିଙ୍କ କଲର୍ରେ ମାନେ ବହୁତ ଡ୍ରେସ୍ ଆଉ ଶାଢ଼ୀ ବି ଅଛି ତ ମ୍ୟାଚିଂ ହେଇଯିବ ସେଇଥିପାଇଁ ମୁଁ ଏଇଟାକୁ ବି ଆଣିଛି ଆଉ ଇଏ ନା ସବୁ ସବୁର ପ୍ରାଇସ୍ ହେଉଛି 20 ଟଙ୍କା ଇୟରିଂ ତ ମୁଁ ସେଇଥିପାଇଁ ନେଇ ଆସିଛି ଆଉ ଏଇଟା ଗୋଟେ ଆଣିଛି ତ ଘର ଡେକୋରେଟ୍ କରିବା ପାଇଁ ଇଏ ଏଇଟା ନେଇଛି 120 ଟଙ୍କା ତ କେମିତି ହେଇଛି ସବୁ କମେଣ୍ଟ କରି ନିହାତି ଜଣେଇବେ ଆଉ ଇଏ ହେଉଛି ସବୁ ଡବା କିଛି ଖରାପ ନୁହେଁ ଭଲ ଡବା ଗୁଡ଼ା ଆକୁ ଆମେ ମଲ୍ରୁ କିଣିଲା ବେଳକୁ ବହୁତ ଅଧିକା ରେଟ୍ ପଡ଼ୁଛି ତ ଆକ୍ଚୁଆଲି କ୍ୱାଲିଟି ହିସାବରେ ଦେଖିବା ପାଇଁ ଗଲେ ବି ମଲ୍ରେ ଟିକେ ଭଲ ମୁଁ କହୁନି କି ପୁରା ମଲ୍ ଭଳିଆ ଏଗୁଡ଼ା ତ ହେଲେ ବି ଏଇଗୁଡ଼ା ନା ସବୁ 10 ଟଙ୍କା ଦାମ୍ ତ 6 ମାସ ୟୁଜ୍ କଲେ ବି ନା କିଛି ଫରକ ପଡ଼ିବନି ତ ସେଇଥିପାଇଁ ଏଗୁଡ଼ା ମୁଁ ନେଇ ଆସିଛି ଏତେ ସବୁ ଶୁଖା ଜିନିଷ ସବୁ ରହିବ ମାନେ ବୁଟ ହଉ କି ମଟର ହଉ ଏସବୁ ରହିବ ସେଇଥିପାଇଁ ମୁଁ ଆକୁ ନେଇ ଆସିଛି ଏମିତି 3ଟା ଆଣିଛି ଆଉ ଗୋଟେ ଏଇଟା ତ ଭଲ ବି ଲାଗୁଥିଲା ଆଉ ତା'ର ପ୍ରାଇସ୍ ବି କମ୍ ସେଇଥିପାଇଁ ମୁଁ ନେଇ ଆସିଲି ଏ 3ଟା ଯାକ ଆଉ ନା ଭଲ ଜିନିଷ ଆପଣଙ୍କୁ ଆଉ ଗୋଟେ ଏଇଟା ତନିସାର କ'ଣ ତାକୁ କହୁଛନ୍ତି ବାହୁବଳି ନା କ'ଣ ତା'ର ଲାଇଟ୍ ଏମିତି ଜଳେଇକି ଏମିତି କରିକି ସିଏ ସମସ୍ତଙ୍କୁ କହୁଛି ଏମିତି ତୋରୁ ତୋରୁ ତ ଇଏ ହେଉଛି ତା'ର ବାହୁବଳି ମାନେ ଏମିତି ତାକୁ ଏମିତି ଟାଣିଦେଲେ ସେ ତା'ର ଏଇଟା ଲମ୍ବା ହେଇଯାଉଛି ପୁଣି ଫୋଲ୍ଡ ବି କରିକି ରଖିହେଉଛି ତ ଇଏ ହେଉଛି ତନିସାର ଆର ପ୍ରାଇସ୍ ହେଉଛି ବୋଧେ 90 ଟଙ୍କା ଏଇଟା ନେଇଛି ଆଉ ଆଉ ଭଲ ଜିନିଷ 2ଟା ଆଣିଛନ୍ତି ମୋ ହଜବେଣ୍ଡ ତ ମୁଁ ଦେଖାଉଛି ଆପଣଙ୍କୁ ଆମ ଘର ପାଇଁ ସିଏ 2ଟା କାର୍ପେଟ୍ ନେଇକି ଆସିଛନ୍ତି ତ ଦେଖାଉଛି ମୁଁ ସେଇଟା ଆପଣଙ୍କୁ ଏବେ
ये होची आमर गोटे कारपेट तो एटा आसची मो पसंद रे नेची एटा बधे 1200 टका बार्गेनिंग करके ओणा हेची 1700 कहुतिला तो बार्गेनिंग रे 1200 टका से नेला तो एटा ना बहुत सॉफ्ट हेची बहुत माने मुलायम भी देखा भी जाउ जे बहुत बढ़िया आउ पादो को भी बहुत भलो लागुची तो सफा सामना रे एटा में पकेचू आउ गोटे कारपेट भी नेके आछन जे एटा मु देखौ छी आपन को आउ गोटे ना एटा एटा होची मैरून कलर रो तो एई भलिया एठी हमरो दीटा सीट आमे एठी पके देचू सोफा तो बेडरूम रे एटा पड़ी छी तो ता सामना रे ए कारपेट आमर पड़ी छी तो एटा सिल्क रो माने बहुत सुंदर भी देखा जाऊ छी तो केमिति हे छी आपण भी कमेंट रे कहिबे एटा मो हस्बैंड को पसंद रे आछी आरो प्राइस हो छी से कहथिले 3500 किंतु नेला बधे एटा 2200 की 2200 प्राय नहीं ची तो बहुत ही भल लागु ची आउ गोटे ना ए माने स्टिकर वाला उडे बारबी टे अणा है ची तो सेटा कांथरे लगेले बहुत सुंदर देखा जीव बोली मु आन थिली आउ एटा आमे कांथरे लगे भी देइचू तो देखन तो केमिति लागु ची आरो प्राइस बोधे 30 टका एटा नहीं तो बहुत ही सुंदर देखा जाऊ घर सामना रे लगे आम तो आमर तो मेलारु सपिंग एति तो आपन को सब मोर सपिंग केमी लगला तो निहाती कमेंट रे बतेबे तो मु भाबिली कि सब आपण को सहित शेयर करबा कथा तो समस्ते भी देखु छी यूट्यूब रे समस्ते शेयर करू छथि आ मते भी इच्छा हैला कि आपण को सहित मु ए सब शेयर करबा कथा मु करबी बोली मु भाबिली तो सेति पाई मु ए सब आपण को सहित शेयर कली जहां भी मु किड़ी छी मु जहां भी करू छी तो आपण को सहित मु सब शेयर करू छी सेति पाई मु देखै देले ए सब तो आपण मान को केमिति लागला निहाती कमेंट रे बतेबे आउ जदि आपण माने मो चैनल रे नुवा अछि त प्लीज मो चैनल को सब्सक्राइब करंतु आउ मोर वीडियो को आपण को फ्रेंड सर्कल ले सब शेयर भी करंतु आउ लाइक करंतु भलो भलो कमेंट दियंतु तो आज मु एठी मोर ब्लॉग को एंड करू छी तो बाय गुड नाइट।